ସମବାୟ ସମିତିର ଅବହେଳା। ଚଳିତ ବର୍ଷ ଫସଲ ବୀମାରୁ ବଞ୍ଚିତ ହେଲେ ଚାଷୀ। ଚିନ୍ତାରେ ବିଞ୍ଜାତପୁର ହଳଦୀଡିହ ପଞ୍ଚାୟତର ଚାଷୀ। ଏବେ ପାଣି ଅଭାବରୁ ପଡ଼ିଆ ପଡ଼ିଛି ଜମି। ଧାନ ଚାଷ ହେବ କି ନାହିଁ ଚିନ୍ତାରେ ଚାଷୀ। ଚଳିତ ବର୍ଷ ପାଣି ଅଭାବରୁ ଜମି ପଡ଼ିଆ ପଡ଼ିଥିବା ବେଳେ ଧାନ ସମ୍ଭବ ହେବ କି ନାହିଁ ତାହା ଜଣା ନାହିଁ। କିନ୍ତୁ ଚଳିତ ବର୍ଷ ସମବାୟ ସମିତିର ଅବହେଳା କାରଣରୁ ଚାଷୀମାନେ ଫସଲ ବୀମାରୁ ବାଦ ପଡ଼ିଛନ୍ତି। ବିଞ୍ଜାରପୁର ବ୍ଲକ ହଳଦୀଡିହ ପଞ୍ଚାୟତର ଶହଶହ ଏକର ଚାଷ ଜମି ଚଳିତ ବର୍ଷ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିନାହିଁ। ଚାଷୀଙ୍କୁ ବୀମା କରାଇବା ପାଇଁ ସମବାୟ ସମିତି ପକ୍ଷରୁ ମାଇକ୍ ମାଧ୍ୟମରେ ପ୍ରଚାର କରାଯାଇଥିଲା। ଚାଷୀ ବି ସମସ୍ତ ଡକୁମେଣ୍ଟ ନେଇ ଦେଇଥିଲେ। କିନ୍ତୁ ବଡ଼ କଥା ହେଉଛି ସମବାୟ ସମିତିର ଅବହେଳା କାରଣରୁ ବୀମା ଯୋଜନାରେ ସାମିଲ ହୋଇପାରିନାହାନ୍ତି ଚାଷୀ। କେବଳ ଏତିକି ନୁହେଁ, ଗତବର୍ଷ ବନ୍ୟାରେ କ୍ଷତି ହୋଇଥିବା କ୍ଷତିପୂରଣ ରାଶି ବ୍ୟାଙ୍କକୁ ଆସିଥିଲେ ମଧ୍ୟ ସମିତି ଆଜି ଯାଏଁ ପ୍ରଦାନ କରିନଥିବା ଚାଷୀ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଏହି ଅଞ୍ଚଳର ଚାଷଜମିକୁ ବୀମାଭୁକ୍ତ କରାଇବା ଏବଂ କ୍ଷତିପୂରଣ ରାଶିକୁ ଦେବାକୁ ଦାବି କରିଛନ୍ତି ଏହି ଚାଷୀମାନେ। କୃଷି ବିଭାଗର ଅସୁବିଧା, ଆମର ରାଜ୍ୟ ସରକାର ଯାହା ଚାଷୀଙ୍କ ପାଇଁ ସହାୟତା ବା ଅନୁଦାନ ଦେଉଛନ୍ତି ସେଥିରୁ ଆମେ ଆମର କୋଅପରେଟିଭ ମାଧ୍ୟମରେ ଯାହା ଦେଉଛନ୍ତି, ଆମର କୋଅପରେଟିଭ ହେଉଛି ଆହୁରି ପଞ୍ଚାୟତର କୋଅପରେଟିଭ ସୋସାଇଟି ଅଫିସ, ଆମେ ସେଠି ବହୁତ ନିର୍ଯାତିତ ହେଉଛୁ, ଲୋକଙ୍କଠୁ ବହୁତ ଅପବ୍ୟବହାର ବି ପାଉଛୁ, ଠିକ୍ ହିସାବରେ ଫାଇନାନ୍ସ ପାଉନୁ, ସାର କୀଟନାଶକ ଧାନ ମଣ୍ଡି ଏସବୁର ଠିକ୍ ହିସାବରେ ପାଉନୁ। ଆମେ ଆଉ ହଇରାଣ ହେବୁ ଏଠି କେଉଁଥିରେ ଚଳିବୁ, ଚାଷରେ ତ ଆଜ୍ଞା ଚଳୁଥିଲୁ, ପିଲା ଛୁଆ ହଇରାଣ ହେବେ, ଆଉ କୋଭିଡ଼ରେ ଯେଉଁଭଳିଆ ପରିସ୍ଥିତି ଆମେ ତ ଚାଷ କରି ଚଳିବା କଥା, ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରଶାସନଙ୍କ ତରଫରୁ ଜଣାଉଅଛୁ ଆମକୁ ଏଥିରୁ ସାହାଯ୍ୟ କରାଯାଏ। ଆମେ ଚାହୁଁଛୁ ଆମକୁ ଏ ଇନ୍ସୁରାନ୍ସଟା କରାଯାଉ, ଯେମିତି ହେଲେ ବି ଇନ୍ସୁରାନ୍ସ କଲେ ଆମେ ଚାଷୀ କୂଳ ଉପକୃତ ହେବୁ। ସେ ବାରମ୍ବାର ଜଣାଇଛୁ, ମୁଁ ଏକୁଟିଆ କହିଲେ ହେବନି, ଶତାଧିକ ଲୋକଙ୍କୁ ପଚାରନ୍ତୁ, ଏ ପଞ୍ଚାୟତରେ ଆଉ ଏ ଗ୍ରାମରେ ଶତାଧିକ ଲୋକ କହିବେ, ବାରମ୍ବାର ଦୌଡ଼ୁଛନ୍ତି, ବସିବାକୁ ଟିକେ ମଧ୍ୟ ସୋସାଇଟି ଅଫିସରେ କହିବେନି, କହିବେ ଦୁଆରେ ଛିଡ଼ା ହୁଅନ୍ତୁ, ବାହାରେ ରୁହନ୍ତୁ, ଆସନ୍ତୁ ନାହିଁ। ଆପଣମାନଙ୍କ ଜରିଆରେ ସରକାର ପାଖରେ ନିବେଦନ କରୁଛୁ, ଏ ଦାବିପତ୍ର ମଧ୍ୟ ସରକାରଙ୍କ ପାଖରେ ପହଞ୍ଚାଇବୁ ବୋଲିକି ଆଶା କରୁଛୁ, ଆଉ କ'ଣ ଆମର ଚାଷୀମାନେ ଆଉ ଆମେ କ'ଣ କରିପାରିବୁ। ତେବେ ରାଜ୍ୟ ସରକାରଙ୍କ ତରଫରୁ ଏଠାରେ ଚାଷ ଜମିରେ ଜଳସେଚନ କରାଇବାର ଆଉ କୌଣସି ସୁବିଧା ନାହିଁ। ଚାଷ ଲାଗି କେବଳ ବର୍ଷା ଜଳ ଉପରେ ନିର୍ଭର କରିଥାନ୍ତି ଚାଷୀ। ଫସଲ ବୀମା ଚାଷୀମାନଙ୍କର କେବଳ ସାହା ଭରସା ହୋଇଥିବା ବେଳେ ସମବାୟ ସମିତି ଚାଷୀଙ୍କୁ ବୀମାଭୁକ୍ତ ନ କରାଇବା ଭଳି କାର୍ଯ୍ୟ ଚାଷୀଙ୍କୁ ହତାଶ କରିଛି। ଏହି ସମସ୍ୟା ନେଇ ବାରମ୍ବାର ସମବାୟ ସମିତି କାର୍ଯ୍ୟାଳୟକୁ ଚାଷୀ ଦୌଡ଼ୁଥିଲେ ବି ସମ୍ପାଦକ କର୍ଣ୍ଣପାତ କରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଚାଷୀ ଆଣିଥିବା ଅଭିଯୋଗ ଓ ସେମାନଙ୍କର ସମସ୍ୟା ସମାଧାନ ଲାଗି ସମବାୟ ସମିତି ସରକାରୀ ନିବନ୍ଧକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚାଷୀମାନଙ୍କୁ ନେଇ ଗୋଟେ ରାଜରାସ୍ତାରେ ଆନ୍ଦୋଳନ କରିବୁ ବୋଲି ଯଦି ଏ ଜିନିଷଟା ନ ହୁଏ ରାଜରାସ୍ତାରେ ଆନ୍ଦୋଳନ କରିବୁ କି କଲେକ୍ଟର ଅଫିସରେ ଯାଇକି ଆନ୍ଦୋଳନ କରିବୁ, ମିଳିବା ନିହାତି ଆବଶ୍ୟକ, ଯେହେତୁ ଆମ ଏଠି ଏରିଆଟା ସେଇ ଟାଇପ୍ର ଲୋକ ପାଇବା ନିହାତି ଦରକାର। ହଁ, ଇନ୍ସୁରାନ୍ସ ସାମିଲ ହେବା ଦରକାର ସମସ୍ତେ। ଏ ବିଷୟରେ ଆମ ଆପଣମାନଙ୍କ ଠାରୁ ଜାଣିଲା ପରେ ମୁଁ ଆସୋସିଏସନ୍ ସାଙ୍ଗରେ ମଧ୍ୟ ଯୋଗାଯୋଗ କରିଥିଲି, ଯେହେତୁ ସେ ଗୋଟେ ଟ୍ରେନିଂରେ ବାହାରେ ଅଛନ୍ତି, ସେ ବିଷୟରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଖୁବ୍ ଶୀଘ୍ର ତା'ର ତଦନ୍ତ କରିବେ, ଯେମିତି ଯେଉଁ ଚାଷୀମାନଙ୍କର ରେଜିଷ୍ଟ୍ରେସନ୍ ହେବା କଥା, ଯାହା ନିୟମ ଅଛି ସରକାରୀ ନିୟମରେ ରେଜିଷ୍ଟ୍ରେସନ୍ ହେବ, ଯାହା ସରକାରୀ ସୁବିଧା ସୁବିଧା ପାଇବା କଥା, ସେ ପଦକ୍ଷେପ ନେବେ, ଖୁବ୍ ଶୀଘ୍ର ଏ ବିଷୟରେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ, ଏବଂ ଚାଷୀମାନେ ଯେମିତି ଅସୁବିଧା ନ ପଡ଼ନ୍ତି, ତାଙ୍କ ରେଜିଷ୍ଟ୍ରେସନ୍ ହେଉ କିମ୍ବା ଇନ୍ସୁରାନ୍ସ ଯେଉଁ ଅଛି ପାଇବା କଥା, ସେଥିପାଇଁ ଯାହା ଯାହା ପଦକ୍ଷେପ ନିଆଯିବା କଥା ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ନିଆଯିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ପ୍ରଶାସନ ତୁରନ୍ତ ଚାଷୀଙ୍କ ବକେୟା ଅର୍ଥରାଶି ପ୍ରଦାନ ଓ ଚଳିତ ବର୍ଷ ବୀମାଭୁକ୍ତ କରାଇବା ପାଇଁ ସାଧାରଣରେ ଦାବି ହୋଇଛି। ବିଞ୍ଜାରପୁରରୁ ଗୁଲସନ ବାଜଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।